ଆଜିର ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଟା ଦେଖି ଜାଣିପାରୁଥିବେ ଏଇଟା କ'ଣ, ସମସ୍ତଙ୍କର ପସନ୍ଦ ହେଇଥିବ ନିଶ୍ଚିତ। ତ ଦେଶୀ ଗାଉଁଲି ଜିନିଷ ସମସ୍ତଙ୍କୁ ଭାରି ଭଲ ଲାଗେ ଖାଇବାକୁ, କିନ୍ତୁ ଯେତେବେଳେ ଆମେ ଗାଁରୁ ଦୂରରେ ଥାନ୍ତି, ପ୍ରାୟ ସବୁବେଳେ ମିଳେନି ଆମକୁ ଏଇ ଜିନିଷଟା। ଆମେ ତ ଓଡ଼ିଶାରେ ଥାଇକି ଆମକୁ ମିଳୁନି, ଆଉ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ମିଳିବା ତ ସାତ ସପନ। ସତ କହିଲି ନା ନାହିଁ? ତ ସାରଙ୍କର ଏଇ ଜିନିଷଟା ଭାରି ପସନ୍ଦ, ସେଥିପାଇଁ ଆଜି ହାଟକୁ ଯାଇଥିଲେ, ଯେତେବେଳେ ପାଇଗଲେ ପଚାରିଲେ ନେବି କି? ମୁଁ କହିଲି ଯଦି ତୁମର ମନ ଅଛି ମୁଁ କାହିଁ ମନା କରିବି, ନେଇ ଆସ। ତ ସାର୍ ନେଇକି ଆସିକି ପହଞ୍ଚିଥିଲେ ମୁଁ ଆସିଲା ପରେ ଡ୍ୟୁଟିରୁ। ତାପରେ କ'ଣ କଲି ନା ତା ପାଇଁ ପ୍ରସ୍ତୁତ କରିଦେଲି, କରିଦେଇକି ବରା ବନେଇଦେଲି। ତ ସାର୍ଙ୍କୁ ଟିକେ ମିଠା ବାଲା ପସନ୍ଦ, ସେଥିପାଇଁ ଚିନି ପକାଇଥିଲି। ଆପଣଙ୍କୁ ମିଠା ପସନ୍ଦ କି ଲୁଣି ବାଲା ପସନ୍ଦ ଟିକେ ଜଣେଇବେ। ତ ବନେଇ ସାରିଲା ପରେ ଏମିତି ଗୋଟି ଗୋଟି କରିକି ସାର୍ଙ୍କୁ ଦେଲି, ସାର୍ଙ୍କୁ ବି ବହୁତ ଭଲ ଲାଗିଲା। ଆଉ ସେଇଭଳିଆ ଆପଣଙ୍କୁ କେଉଁ ଗାଉଁଲି ଜିନିଷ ଭଲ ଲାଗେ କମେଣ୍ଟରେ ଜଣେଇବେ। ଯେହେତୁ ଆମେ ସମସ୍ତେ ନିଜ ଚାକିରି କ୍ଷେତ୍ରରେ ବାହାରେ ରହୁଛନ୍ତି, ତେଣୁ ଆମକୁ ସବୁ ଜିନିଷ ସବୁବେଳେ ମିଳିପାରେନି। ଯେତେବେଳେ ଯାହା ମିଳେ ଆମେ ତାକୁ ଏନ୍ଜୟ କରିବା କଥା ଖୁସିରେ। ତ ଦେଖନ୍ତୁ ସାର୍ କେମିତି ଖାଇକି ରିଭ୍ୟୁ ଦେଉଛନ୍ତି, ଯେମିତି ସତରେ ବହୁତ ଟେଷ୍ଟି ହେଇଛି। ତାପରେ ସେ ମୋତେ ଖୁଆଇ ଦେଲେ, ଭାରି ଖୁସି ଲାଗିଲା। Thank you.